ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ସାଲେପୁର ଦୀର୍ଘ 20 ବର୍ଷ ଧରି ଆମ୍ଭେ କମିଟିର କର୍ମକର୍ତ୍ତାମାନେ, ସଦସ୍ୟମାନେ, ସାଲେପୁରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ବର୍ଗର ବ୍ୟକ୍ତିବିଶେଷ, ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ବାର ଆସୋସିଏସନ୍, ସାମ୍ବାଦିକ ସଂଘ ଏବଂ ସାଲେପୁରର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସାଙ୍ଗରେ ଧରି ଉତ୍କଳ ଗୌରବ ମଧୁବାବୁଙ୍କର ଜୟନ୍ତୀ ମହାସମାରୋହ ପାଳନ କରୁଛୁ ଏବଂ ବିଗତ କିଛି ବର୍ଷ ଧରି ଇଏ ସାଲେପୁର ଗଣପର୍ବରେ ପାଳିତ ହେଇଆସିଛି। ଏବଂ ଏଥିରେ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ କୌଣସି ପ୍ରକାର ଏଥିରେ ରାଜନୈତିକ ଉଦ୍ଦେଶ୍ୟ ନ ରହୁ ଏବଂ ଆମର ମୂଳ ଲକ୍ଷ୍ୟ ହେଉଛି ଉତ୍କଳର ପ୍ରାଣ ପ୍ରତିଷ୍ଠାତା, ସ୍ୱତନ୍ତ୍ର ଉତ୍କଳର ନିର୍ମାତା, ଉତ୍କଳ ଗୌରବ ମଧୁବାବୁଙ୍କର ତାଙ୍କର ଯେଉଁ ଜୀବନୀ ରହିଛି, ତାଙ୍କର ଯେଉଁ କାର୍ଯ୍ୟାବଳୀ ରହିଛି, ତାଙ୍କର ଯେଉଁ ସନ୍ଦେଶ ରହିଛି, ସେ ସନ୍ଦେଶ ଆମର ଉତ୍ତର ପିଢ଼ି ମାନଙ୍କ ପାଖରେ ପହଞ୍ଚୁ ଏବଂ ଇ କଥା, ମଧୁବାବୁଙ୍କର କଥାକୁ ଆମେ ରାଜ୍ୟରେ, ରାଜ୍ୟ ବାହାରେ ଏବଂ ଆବ୍ରଡରେ ମଧ୍ୟ ସମସ୍ତଙ୍କ ପାଖରେ, ଓଡ଼ିଆ ଲୋକଙ୍କ ପାଖରେ ଏଇ କଥାଟା ପହଞ୍ଚୁ ଯେ ମଧୁବାବୁଙ୍କର ଅବଦାନ କ'ଣ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷା କରିବାରେ ଏବଂ ତାଙ୍କର ଯେଉଁ ମହନୀୟତା ଥିଲା, ସେ କଥାକୁ ଆମେ ବାରମ୍ବାର এই କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପହଞ୍ଚେଇଛୁ। ଏବଂ ଏଇ 20 ବର୍ଷ ଭିତରେ ଆମେ ଏଥିରେ ଅନେକ ଆସନରେ ସଫଳ ହେଇଛୁ। ମଧୁବାବୁଙ୍କୁ ଯଦିଓ ଭାରତ ରତ୍ନ ମଧୁବାବୁଙ୍କ ପାଇଁ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଆମେ ଏଇଥିପାଇଁ କି ଭାରତ ରତ୍ନ ତାଙ୍କୁ ଦିଆଯାଉ ବୋଲି ତାଙ୍କୁ ଆମେ ଡିମାଣ୍ଡ କରୁଛୁ ଏବଂ ଆକୁ ସମସ୍ତେ ଆଡ଼ମିଟ୍ କରିଛନ୍ତି ଏବଂ ଆ ଭିତରେ ରାଜ୍ୟର, ଦେଶର ଅନେକ ସଂଗଠନ ଆମ ସାଙ୍ଗରେ ସ୍ୱର ମିଳାଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ସମସ୍ତେ ଚାହାନ୍ତି ଯେ ମଧୁବାବୁଙ୍କୁ ତାଙ୍କର ସମ୍ମାନ ମିଳୁ, ତାଙ୍କୁ ଭାରତ ରତ୍ନ ବରନ୍ତର, ତାଙ୍କର ଭାରତ ରତ୍ନ ତାଙ୍କୁ ମିଳୁ। ଏକଥା ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତାର କାରଣ ହେଉଛି ଯେ ଆମେ ଚାହୁଁଛୁ ଯେ ଆମେ ମଧୁବାବୁଙ୍କୁ ଭାରତ ରତ୍ନ ଦେଇକି ତାଙ୍କୁ ବଡ଼ କରିପାରିବା ନାହିଁ, ଏକଥା ସମସ୍ତେ ଜାଣିଛୁ। କିନ୍ତୁ ମଧୁବାବୁଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ମନେ ପକାଇବାକୁ ହେଲେ ଆମକୁ ଏ କଥାକୁ ବାରମ୍ବାର କହିବାକୁ ପଡ଼ିବ ଏବଂ ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ବ୍ୟାପକରୁ ବ୍ୟାପକ କରିବାକୁ ଚାହୁଁଥିଲୁ ଏବଂ ଆମେ ଗୋଟେ ଶିଖରରେ ମଧ୍ୟ ଆମେ ପହଞ୍ଚିଛୁ। ଏ କାର୍ଯ୍ୟକ୍ରମ ଅନେକ ମାତ୍ରାରେ ଆମେ ଲୋକମାନଙ୍କୁ, ଯୁବକମାନଙ୍କୁ, ପିଲାମାନଙ୍କୁ ପ୍ରଭାବିତ ମଧ୍ୟ କରିଛି। କିନ୍ତୁ ଗୋଟେ ବ୍ୟତିକ୍ରମ ଆ ଭିତରେ ହେଇଛି। 21 ବର୍ଷ ଭିତରେ ଏ ବର୍ଷ ପ୍ରଶାସନ ତରଫରୁ ଆକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଛି। ସେ ଜାଗା, ଯେଉଁ ଜାଗା ଉପରେ ଆମେ କରୁ, ସାଲେପୁର ହାଇସ୍କୁଲ ପଡ଼ିଆ, ବଜାର ପଡ଼ିଆ, ସେ ଜାଗାରେ ପୂର୍ବରୁ ଆମକୁ ଯେତେବେଳେ 3 ମାସ ତଳେ ଆମର କମିଟିର କର୍ମକର୍ତ୍ତାମାନେ ଆମେ ଆପ୍ଲାଏ କରିଥିଲୁ, ସେତେବେଳେ କୁହାଯାଇଥିଲା ଯେ ବର୍ତ୍ତମାନ କରିବାର ଆବଶ୍ୟକତା ନାହିଁ, ଆପଣଙ୍କର ପୁରୁଣା ଅନୁଷ୍ଠାନ। ଏବଂ ତାପରେ 2 ମାସ ପରେ ଯେତେବେଳେ ଆମର ଆପ୍ଲାଏ କରାଗଲା, ସେତେବେଳେ କୁହାଗଲା ଯେ ତା ପୂର୍ବରୁ କେହି ଜଣେ ବ୍ୟକ୍ତି ସେ ପଡ଼ିଆକୁ ବୁକ୍ କରିଛନ୍ତି। ଏବଂ ଆମେ ପଛରେ ଜାଣିବାକୁ ପାଇଲୁ ଯେ କିଛି କୁଚକ୍ରୀ ଗୋଷ୍ଠୀ, କିଛି କୁଚକ୍ରୀ ଲୋକ ହୀନ ରାଜନୈତିକ ଉଦ୍ଦେଶ୍ୟ ରଖିକି ସେଠି ଗୋଟେ ଭଣ୍ଡୁର କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେଠାରେ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ନଥାଇକି ମଧ୍ୟ ସେମାନେ ପଡ଼ିଆକୁ ବ୍ଲକ୍ କରିବା ପାଇଁ ଗୋଟେ ପ୍ରଶାସନକୁ ଗୋଟେ ଅଡ଼ୁଆମୟ ପରିସ୍ଥିତି ଭିତରେ ଆଣିକି ପହଞ୍ଚେଇଲେ, ଯେଉଁଥିପାଇଁ ପରମିସନ୍ ଦେବାରେ ପ୍ରଶାସନ ଟାଳଟୁଳ ଅବଲମ୍ବନ କଲା, ଟାଳଟୁଳ ନୀତି ଅବଲମ୍ବନ କଲା ଏବଂ ଏଭଳି ପରିସ୍ଥିତି ଆସିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନକୁ 163 ଧାରା ଲାଗୁ କରିବା ପାଇଁ ବାଧ୍ୟ କରାଗଲା। ଏବଂ ଆମେ କହିବାକୁ ଏଠି ଚାହୁଁଛୁ ଯେ ଯେଉଁ ଲୋକମାନେ, ଯେଉଁ ବ୍ୟକ୍ତି ବିଶେଷମାନେ ବା ଯେଉଁ ଅନୁଷ୍ଠାନ ଲୋକ ବୋଲି ସେମାନେ ଦାବି କରୁଛନ୍ତି, ସେମାନେ ପ୍ରକୃତରେ ସେଭଳି କୌଣସି ଅନୁଷ୍ଠାନ ନାହିଁ। ସେମାନେ ଜାଣିଶୁଣି ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କରିଥିଲେ। ଏବଂ ଏଠି ମୁଁ କହିବାକୁ ଚାହିଁବି, ସେ ବ୍ୟକ୍ତି ବିଶେଷଙ୍କର ନା ଓଡ଼ିଆ ପ୍ରୀତି ଅଛି, ନା ଓଡ଼ିଶା ପ୍ରୀତି ଅଛି, ନା ସାଲେପୁର ପ୍ରୀତି ଅଛି, ନା ନିର୍ଦ୍ଦିଷ୍ଟ ଦଳ ପ୍ରତି ତାଙ୍କର ପ୍ରୀତି ଅଛି। ଏଠି ସରକାରଙ୍କୁ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନାଁକୁ ନେଇକି ବଦନାମ କରିବା ପାଇଁ ଏମାନେ ପ୍ରୟାସ କରିଛନ୍ତି ଏବଂ ଏଠି ସାଲେପୁରବାସୀଙ୍କୁ ମଧ୍ୟ, ସାଲେପୁରବାସୀଙ୍କୁ ସେମାନେ ପ୍ରତାରିତ କରିଛନ୍ତି। ସାଲେପୁର ଭାବାବେଗ ସହ ସେମାନେ ଖେଳିଛନ୍ତି। ସାଲେପୁର ଆବାଳ ବୃଦ୍ଧ ବନିତାଙ୍କର ଭାବାବେଗ ସାଙ୍ଗରେ ଏକଥା ସେମାନେ ଖେଳିଛନ୍ତି, ଯେହେତୁ ସାଲେପୁରର ଗଣପର୍ବ ଭାବରେ ଏ କାର୍ଯ୍ୟକ୍ରମକୁ ନିଆଯାଏ ଏବଂ ଏଥିରେ ହଜାର ହଜାର ଲୋକ ସାମିଲ ହୋଇଥାନ୍ତି। ଦୀର୍ଘ 4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ ଏବଂ ଏକ ମାସ ପୂର୍ବରୁ। ଆର ପ୍ରସ୍ତୁତି ମଧ୍ୟ ସବୁ ପଞ୍ଚାୟତରେ, ସମସ୍ତ ଜାଗାରେ ସମସ୍ତେ ମିଶିକି କରିଥାନ୍ତି। ଏଥିରେ ନା ଆମର ନା ଆମ ଅନୁଷ୍ଠାନର କୌଣସି କର୍ମକର୍ତ୍ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନଥାଏ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥାଏ। କିନ୍ତୁ ତାପରେ ମଧ୍ୟ ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ କିଛି ଗୋଷ୍ଠୀ ପ୍ରୟାସ କଲେ ଏବଂ ମୁଁ ଆଜି ଦେଖିଲି ଯେ ପ୍ରଶାସନ ତରଫରୁ ଯେଉଁ ବନ୍ଦ କରାଯାଇଛି, ତା କାରଣ ହେଉଛି 23 ତାରିଖ, ମାନେ ଗତକାଲି ସେଇ ଗୋଷ୍ଠୀର କିଛି ଜଣେ ଲୋକ, ବ୍ୟକ୍ତି କିଏ ନିଜକୁ କୌଣସି ଦଳର ବୋଲି କହୁଛନ୍ତି, ଆମେ ଜାଣିନୁ ସେ ବ୍ୟକ୍ତିଙ୍କୁ କିଏ, କିନ୍ତୁ ତା କଥାରେ କେମିତି ପଡ଼ିଆ ବୁକ୍ କରାଯାଇଥିଲା, କେମିତି ପ୍ରଶାସନ ରଖିଥିଲା, ସିଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ସେଠି କୁହାଯାଇଥିଲା ସେମାନେ 24 ତାରିଖ ଦିନ ସେମାନେ ୱିଡ୍ର କରୁଛନ୍ତି। ଆମର କାର୍ଯ୍ୟକ୍ରମ 25 ତାରିଖରୁ ହେବ ଏବଂ 25ରୁ 28 ହେବ ଏବଂ ଆମକୁ ଗୋଟିଏ ମାସର ପ୍ରସ୍ତୁତି ଦରକାର। ଏବଂ ସେମାନେ ଲେଖିକି ଦେଇଛନ୍ତି ଯେ ଆମେ 25 ତାରିଖ ଦିନ ୱିଡ୍ର କରୁ। ତା ଅର୍ଥ ସେମାନଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ହେବାର ନଥିଲା, କୌଣସି ପ୍ରକାର ତାଙ୍କର ସେଭଳି ପ୍ଲାନ୍ ନାହିଁ, କୌଣସି ପ୍ରକାର ସରକାରୀ ସ୍ୱୀକୃତି ତାଙ୍କୁ ମିଳିନାହିଁ, କୌଣସି ପ୍ରକାର ବିଶିଷ୍ଟ ବ୍ୟକ୍ତି ତାଙ୍କୁ କଥା ଦେଇନାହାନ୍ତି। କାରଣ ମଧୁବାବୁଙ୍କର ଜୟନ୍ତୀ ଯେଉଁଠି ପାଳନ କରାଯାଉଛି, ଯିଏ ଉତ୍କଳର ଯଦି ଆମେ କହିବା ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପରେ ଯଦି ମଣିଷ ହିସାବରେ, ମହାମାନବ ହିସାବରେ କାହାକୁ ପ୍ରଥମ ଗଣାଇବା ଉଚିତ, ସିଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଏବଂ ତାଙ୍କର କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ମୁଁ ଜାଣିବାରେ, ମୁଁ ଗୋଟେ ସାମାଜିକ ଲୋକ, ମୁଁ ଗୋଟେ ରାଜନୈତିକ ବ୍ୟକ୍ତି, କୌଣସି ରାଜନୈତିକ ବ୍ୟକ୍ତି, କୌଣସି ନେତୃତ୍ୱ, କୌଣସି ବିଶିଷ୍ଟ ବ୍ୟକ୍ତି ତାଙ୍କ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ କେବେ ନେବେ ନାହିଁ। କିନ୍ତୁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ପୁଣି ଥରେ କହିବି, ନା ସେମାନଙ୍କର ଓଡ଼ିଆ ଭାଷା, ଓଡ଼ିଆ ଜାତି ନା ସାଲେପୁର ପ୍ରତି କୌଣସି ଦରଦ ଅଛି। ତେଣୁ ସେଭଳି ଲୋକମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣ ରାଜନୀତି କରନ୍ତୁ, କିନ୍ତୁ ଏତେ ହୀନ ରାଜନୀତି କରନ୍ତୁ ନାହିଁ ଯେଉଁଥିରେ ଓଡ଼ିଆର ଅସ୍ମିତାର ପ୍ରଶ୍ନ ଆସିବ, ଓଡ଼ିଆ ଜାତି ପ୍ରତି ଅସମ୍ମାନ କରିବେ, ମଧୁବାବୁଙ୍କୁ ଅସମ୍ମାନିତ କରିବେ ଏବଂ ସାଲେପୁରବାସୀଙ୍କୁ ଅସମ୍ମାନିତ କରିବେ। ଏଥିରେ କୌଣସି ପ୍ରକାର ରାଜନୀତିକ ଲାଭ ଆପଣଙ୍କର ହେବ ନାହିଁ। ଏବଂ ଏହି ମାଧ୍ୟମରେ ମୁଁ ମଧ୍ୟ ପ୍ରଶାସନକୁ କହିବାକୁ ଚାହିଁବି, ଯେହେତୁ ଆମେ ଆଇନକୁ ସମ୍ମାନ କରିବା ଶିଖିଛୁ ଏବଂ ଏଥରକ ଆମକୁ ବହୁତ ବାଧିଛି, ଖାଲି ଆମକୁ ନୁହେଁ, ସାଲେପୁରବାସୀଙ୍କୁ ଏକଥା ବାଧିଛି ଯେ କାର୍ଯ୍ୟକ୍ରମକୁ ଆମକୁ ବନ୍ଦ କରିବାକୁ ପଡ଼ୁଛି। କିନ୍ତୁ ମୋର ପ୍ରଶାସନକୁ ଅନୁରୋଧ ରହିବ, ଏଭଳି କୁଚକ୍ରୀ ଗୋଷ୍ଠୀ, ଯେଉଁମାନଙ୍କର କୌଣସି ନୀତି ନିୟମ ନାହିଁ, କୌଣସି ନୀତିଗତି ନାହିଁ, ଯେଉଁମାନେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ, ମିଛଟାରେ 2 ମାସ ଧରି ୟାକୁ ଝୁଲେଇକି ରଖିଲେ, ସେମାନଙ୍କୁ ପ୍ରଶ୍ନ କରିବା ଉଚିତ। ଏବଂ ପ୍ରଶାସନକୁ ମୋର ଅନୁରୋଧ ରହିବ, ଆସନ୍ତା ବର୍ଷ ଠାରୁ ବା କେବେ ମଧ୍ୟ, ଇଏ 21 ବର୍ଷ ଆଜିକୁ ଚାଲିଲା, କେବେ ମଧ୍ୟ ଏ କାର୍ଯ୍ୟକ୍ରମରେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିବା ଉଚିତ ନୁହେଁ। ଇଏ ହେଉଛି ସାଲେପୁରବାସୀଙ୍କର ପର୍ବ, ଏଇଟା ସାଲେପୁର ଗଣପର୍ବ, ଉତ୍କଳ ଗୌରବ ମଧୁବାବୁଙ୍କର ପର୍ବ। ତେଣୁ ଏଥିରେ ଆଗାମୀ ଦିନରେ ଏଭଳି ଅଘଟଣ ନ ଘଟୁ, ଏଭଳି କୌଣସି ପଦକ୍ଷେପ ନ ନିଆଯାଉ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଇ ଗୋଷ୍ଠୀ ଯେଉଁମାନେ ୟାକୁ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କୁ ମଧ୍ୟ ମୁଁ ସଚେତନ କରିବାକୁ ଚାହିଁବି। ବାବୁମାନେ, ଆପଣମାନେ ସାଲେପୁର ଇତିହାସରେ ଜାଣିନାହାନ୍ତି, ଆପଣମାନେ ଓଡ଼ିଶାର ଇତିହାସ ଜାଣିନାହାନ୍ତି, ଆପଣମାନେ ଓଡ଼ିଆ ଭାଷା କଥା ଜାଣିନାହାନ୍ତି, ସ୍ୱତନ୍ତ୍ର ଓଡ଼ିଶା କେଉଁଠୁ ଆସିଛି, ବଙ୍ଗରୁ ଆସିଛି, ବିହାର ଆସିଛି, ଏ ବିଷୟରେ ଆପଣ ଜାଣିନାହାନ୍ତି। ତେଣୁ ଆପଣମାନେ ସମସ୍ତଙ୍କର ସାଲେପୁର ଭାବାବେଗ ସାଙ୍ଗରେ, ଓଡ଼ିଆର ଭାବାବେଗ ସାଙ୍ଗରେ ଏବଂ ବିଶେଷ କରି ମଧୁବାବୁଙ୍କର ସମ୍ମାନ ପ୍ରତି ଆପଣମାନେ କୁଠାରଘାତ କରିଛନ୍ତି। କ୍ଷମା ମାଗନ୍ତୁ ଏବଂ ଆଗାମୀ ଦିନରେ ଏଭଳି ଭୁଲ ନ କରନ୍ତୁ, ଏଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ।